ବଡ଼ ପୁଅ ନା ସୁଦର୍ଶନ, ତା ତଳ ପୁଅ ବଳରାମ, ତା ତଳକୁ ଜଗନ୍ନାଥ, ଝିଅର ନାଁ ସୁଭଦ୍ରା। ମୁଁ ଭାବିଥିଲି ମୋ ଘରଟା ଶ୍ରୀମନ୍ଦିର ହେଇଯିବ, ଆଉ ସେଇ ଶ୍ରୀମନ୍ଦିରର ସିଂହଦୁଆରେ ସବୁବେଳେ ପହଣ୍ଡି ବାଜା ବାଜୁଥିବ, ଘଣ୍ଟ ମାର୍ଦ୍ଦଳରେ କମ୍ପି ଯାଉଥିବ ମୋ ଘରର ସିଂହଦୁଆର। ହେଲେ ସିଏ ଶ୍ରୀମନ୍ଦିର ଆଜି ଶ୍ରୀହୀନ ହେଇଯାଇଛି, ଇଏ କଥା ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ଲତା ମଣ୍ଡଳ ଏଇ ନାଁଟି ଯାତ୍ରା ଜଗତ ପାଇଁ ନୂଆ ନୁହେଁ, କାହିଁକିନା ଯେତେବେଳେ ସିଏ ଷ୍ଟେଜ୍କୁ ଓହ୍ଲାନ୍ତି ସେତେବେଳେ ଦର୍ଶକମାନେ ତାଙ୍କର ଯେଉଁ ଡାଇଲଗ୍କୁ ଚାହିଁ ରହିଥାନ୍ତି, ଏବଂ ଗୋଟିଏ ଗୋଟିଏ ଡାଇଲଗ୍ରେ ଦର୍ଶକମାନଙ୍କର ଆଖିରୁ ଲୋଭ ହୋଇଯାଇଥାଏ। ତେବେ ଦୀର୍ଘ 8 ବର୍ଷ ପରେ ପୁଣି ଥରେ ଯାତ୍ରା ପେଣ୍ଡାଲରେ ନଜର ଆସିବେ ଲତା ମଣ୍ଡଳ। ଆମ ସହିତ ମ୍ୟାଡ଼ାମ୍ ଅଛନ୍ତି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ଯେ 8 ବର୍ଷ ପରେ ପେଣ୍ଡାଲକୁ ଓହ୍ଲାଉଛନ୍ତି, କେମିତି ଫିଲ୍ ହେଉଛି? ପ୍ରଥମେ ମୋର ଦର୍ଶକମାନଙ୍କୁ ନମସ୍କାର। 8 ବର୍ଷ ପରେ, 8 ବର୍ଷ ପୂର୍ବରୁ ମୋର ମେକଅପ୍ ଇନଫେକ୍ସନ୍ ହେଇକି ମୋର ଶରୀର ଖରାପ ହେଇଥିଲା, ସ୍କିନ୍ ଖରାପ ହେଇଯାଇଥିଲା। ସେଥିପାଇଁ ମୁଁ ନିଜ ଇଚ୍ଛାରେ ଛାଡ଼ିଥିଲି, ମାଲିକ ଛାଡ଼ିନଥିଲେ କି ଦର୍ଶକ ବି ଛାଡ଼ିନଥିଲେ, ଆଉ ଘରର ଟିକେ ଅସୁବିଧା ଥିଲା। ତାପରେ ତ ଆସିଥାନ୍ତି, ଏଇ ରାଜଧାନୀରେ କଥା ହେଇଥିଲି କରୋନା ପୂର୍ବରୁ, ତେଣୁ କରୋନା ହେଲା, 2 ବର୍ଷ 2.5 ବର୍ଷ ଯାତ୍ରାବାଡ଼ି ସବୁ ବନ୍ଦ ହେଇଗଲା। ତାପରେ ଏବେ ମୁଁ ଆସିଛି, ମୁଁ ଏତିକି ଖୁସି ଯେ ମାନେ 8 ବର୍ଷ ମୁଁ ଗ୍ୟାପ୍ ନେଲା ପରେ ମୋତେ ଦର୍ଶକ କି କମିଟି ଭୁଲି ନାହାନ୍ତି। ମୋତେ ପ୍ରବଳ ମାତ୍ରାରେ ଫୋନ୍ ଆସୁଛି, ଆଉ ଯେଉଁ ଆସୁଛି ଆମର ମେସେଜ୍, ଅପା ଦୀର୍ଘାୟୁ ହୁଅ, ଆମେ ଖୋଜୁଥିଲୁ ସବୁ ପାର୍ଟିରେ, ତୁମେ ଉଭାନ ହୋଇଯାଇଥିଲ। ଆଜି ଜଣେ ଆମର ଅନୁଗୁଳ ବନ୍ତଳାରେ ଜଣେ ଫୋନ୍ କରି କହିଲେ, ପୁରା ଏକଦମ ମୁଁ 4ଟାରେ ଉଠେ, ସେ କହିଲେ ଯେ ଆମେ ଏତେ ଖୁସି, ଆମେ ଯାଉଛୁ ରାଜଧାନୀକି, ଆମେ ପାଖକୁ ଆମେ ଯାଉଛୁ, ଆଉ କ'ଣ ଫାଇନାଲ୍ ହେଲାନି? ମନା ହେଇନି, ଚାଲିଛି ଏବେ ରେଲସ୍ ହେଲେ ଶିକ୍ଷା ପ୍ରାକ୍ଟିସ୍ ଚାଲିଛି ଆଉ। ମ୍ୟାଡ଼ାମ୍, ଗୋଟେ କଥା ହେଉଛି, ଯେତେବେଳେ 8 ବର୍ଷ ପରେ ଆସୁଛନ୍ତି ଷ୍ଟେଜ୍କୁ, ଟିକିଏ ସମସ୍ୟା ହେବନି ଯେ ଲତା ମଣ୍ଡଳଙ୍କ ପାଇଁ, ଯେ 8 ବର୍ଷ ତଳର ଲତା ମଣ୍ଡଳ ବର୍ତ୍ତମାନ ଲତା ମଣ୍ଡଳ? ନାଇଁ, ମୁଁ ତ 22 ବର୍ଷରୁ ପ୍ରଥମେ ଯାତ୍ରା ଜଗତରେ ପୁଅ ପିଲାମାନେ କରୁଥିଲେ ରୋଲ, ଆମେ ସେବେଠୁ ଆସିଛୁ, ଅନ୍ନପୂର୍ଣ୍ଣା ଥିଏଟରରୁ ଆସିଥିଲୁ, ପ୍ରବେଶ କରିଥିଲୁ 8-10 ଜଣ। ଆଉ ପ୍ରଥମେ 22 ବର୍ଷରୁ ମୁଁ ବଡ଼ ଘର ବଡ଼ ଗୁମର କଥାରେ ମୁଁ ମା ରୋଲ୍ କରିଥିଲି, ମୁଁ ବେଶୀ ଦିନ ହିରୋଇନ୍ କରିନି। ତାପରେ ମୋତେ ଯଦି ଦର୍ଶକମାନେ ଜାଣିଥାନ୍ତି, କେବଳ ମା ରୋଲ୍ ପାଇଁ ଜେଜେମା, ତେଣୁ ଅସୁବିଧା କିଛି ହେବନି, ବରଂ ଆହୁରି ଉମଙ୍ଗ ଉତ୍ସାହ ଆସୁଛି। ସମୟ ଆଧାରରେ ଆମ ବେଳେ ସେତେବେଳେ ମିଡ଼ିଆ ନଥିଲା, କିମ୍ବା ଆପଣମାନଙ୍କର ସାହାଯ୍ୟ ନଥିଲା, କି ଯେଉଁ ପୁରୁଣା ମାଲିକମାନେ ଥିଲେ ସେମାନେ ଯେତିକି ଯେଉଁ ସମୟର ଯେଉଁ କଥା, ବର୍ତ୍ତମାନ ତ ମାଲିକମାନେ କେତେ ଆଗକୁ ଗଲେଣି, ଆଉ ମାନେ ଯେଉଁ ଆମର ଡେକୋରେସନ୍ ବଦଳିଲାଣି, ଆଉ ବହୁତ ଖୁସି ଲାଗୁଛି, କିନ୍ତୁ ଦବିବାର ନାହିଁ, ପୁରା 100-100ରେ ଖେଳ ହେବ ଆମ ଦୟା କହିଲା ଭଳିଆ। ଯେହେତୁ ଆପଣ 8 ବର୍ଷ ପରେ ପେଣ୍ଡାଲକୁ ଓହ୍ଲାଉଛନ୍ତି, ଯେଉଁ ଦର୍ଶକ ଆପଣଙ୍କ ପ୍ରଶଂସକ ଅଛନ୍ତି, ଯେତେବେଳେ ପ୍ରଶଂସକ ଜାଣୁଛନ୍ତି ଯେ ଆପଣ ଯାତ୍ରା ଜଗତକୁ ପୁଣି ଓହ୍ଲାଉଛନ୍ତି, ସେତେବେଳେ ଦର୍ଶକମାନେ କେଉଁ ଭୂମିକାରେ ଆପଣଙ୍କୁ ଦେଖିବେ, ଆଉ ତା'ର ଗୋଟେ ଛୋଟିଆ ଡାଇଲଗ୍ଟେ ଦର୍ଶକମାନେ ଜାଣିବାକୁ ଶୁଣିବା ପାଇଁ ଚାହିଁବେ? ଡାଇଲଗ୍ ତ ପୂର୍ବ ନାଟକ ସବୁ ମନେ ନାହିଁ, ଏବେ ଯେଉଁ ନାଟକ ଆମର ସିଂହଦ୍ୱାର ମନା ତତେ ସ୍ୱର୍ଗଦ୍ୱାର ମନା, ଆଉ ତ ମୁଁ ତ ମା ରୋଲ୍ କରୁଛି, ସେଥିରେ ଗୋଟେ ଡାଇଲଗ୍ ଅଛି, ବଡ଼ ପୁଅ ନା ସୁଦର୍ଶନ, ତା ତଳ ପୁଅ ବଳରାମ, ତା ତଳକୁ ଜଗନ୍ନାଥ, ଝିଅର ନାଁ ସୁଭଦ୍ରା। ମୁଁ ଭାବିଥିଲି ମୋ ଘରଟା ଶ୍ରୀମନ୍ଦିର ହେଇଯିବ, ଆଉ ସେଇ ଶ୍ରୀମନ୍ଦିରର ସିଂହଦୁଆରେ ସବୁବେଳେ ପହଣ୍ଡି ବାଜା ବାଜୁଥିବ, ଘଣ୍ଟ ମାର୍ଦ୍ଦଳରେ କମ୍ପି ଯାଉଥିବ ମୋ ଘରର ସିଂହଦୁଆର। ହେଲେ ସିଏ ଶ୍ରୀମନ୍ଦିର ଆଜି ଶ୍ରୀହୀନ ହେଇଯାଇଛି, ଇଏ କଥା ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ଡାଇଲଗ୍ ସବୁ ହେଇନାହିଁ, ଯାହା ଟିକେ ମନେ ଆଉ ଗୋଟେ କଥା ମ୍ୟାଡ଼ାମ୍, ଟିକେ ସମସ୍ୟା ହୁଏନି ଯେତେବେଳେ 8 ବର୍ଷ ପରେ ଆପଣ ଆସୁଛନ୍ତି, ସମସ୍ୟା ହେବନି ଆପଣଙ୍କୁ? କିଛି ହେବନି ସମସ୍ୟା, ଆମ ବେଳେ ବହୁତ କଷ୍ଟ ଥିଲା, ଏବେ ଯେଉଁ ପ୍ରକାର ପେଣ୍ଡାଲ ହେଲାଣି ମାନେ ଖୁସି ହିଁ ଖୁସି, କିଛି ପରିଶ୍ରମ ହେବନି। ଆଜିକା ଡେଟ୍ରେ ପେଣ୍ଡାଲ ଉପରେ କ'ଣ ପରିଶ୍ରମ? ଆଗରୁ ପେଣ୍ଡାଲ ମାଟି ଥିଲା,
माकड़ा पत्थर कौटी पाटी जाए पहुँचव पेंडाल हो न कलाकार मैंने पेंडाल बांधि ओडिशा परारे मोर भाग पड़ा पेटी मुंडेवा ट्रक उठेवा जो गदा तरुआल युवा सब रुए जो लंबा लंबा पेटी आमर माधवी भाज बोली जन हिरोइन था से घरे रही मोर उठाऊ एमती थी सी कष्ट ना ए पूरा एकदम फूल भाया आठ वर्ष पर आपतर आस दर्शक मान को कौन कह चाहिए प्रशंसक जितने खबर पाइब आपको कल कर दर्शक बंधु मान को कहवा चाहूँ से रुचि बदलांतु यो गोटे एवं जो असुविधा होगी कलाकार जड़े मालिक पाखु टा नहीं आउ गोटे पार्टी पलाऊँच आलिक मैने सचेतन हूँ आलिक कि मालिक अच्छा मान छुट्टी हवा पर्यंत कलाकार मानू जनाऊना जे तुम्हें आम पार्टी रही कि ना से भी किसी कलाकार भी हईराण हो तेणु ये सबूर पर हवा दरकार विशेषकर दर्शक बंधु मैंने रुचि बदल दरकार से जो आर्टिस्ट मैंने तीस लक्ष चालीस लक्ष नौ कहीं रखुं जगार नुआ पीढ़ीर पा आनले गुलगुलिया चेहरा आनले आ जो जो पुराणा हिरोइन मैंने सब बुढ़ी गले नुआ नुआ पा प्रवेश करतु आई रुचि बदलांतु देखी फिल्म मानक फिल्म कथा कह से गोटे डबिंग करा जाउछि तेलुगु मूवी हो हिंदी मूवी हो डबिंग करा जात्रा रे सेमती किछि होउछि कि आपनकर सेमती किछि नजर आछि कि जे नाही जात्रा को डबिंग करा जाउछि कोनोसी गोटे फिल्म को नै कि ताकु एठी ताकु अलगा एंगल दिया जाउछि जो माने हमर अनुवाद करिबाटा ना ना जात्रा रे से सब नाही बरंग जात्रा नाटक को मु गोटे दिटा ओडिया फिल्म देखुथुली जात्रा नाटक को बरं से माने अनुवाद करके किछिटा मिसौचंती जात्रा रे राइटर डायरेक्टर माने तांकर कल्पनातीत नाटक लेखंती तांकर चिंता चेतना रे जहाँ पसे से माने लेखंती एथरे निर्भुल किछि नाही अनुवाद बोली कि जिनस नाही जात्रा रे जहाँ समाज रे घटुचे सेया को से माने ओपन करचंती शेष प्रतिक्रिया हबो वर्तमान त आपनकर स्टेज रिहर्सल चली छि यापर फाइनल रिहर्सल हबो दर्शक माने केबे आपनको पेंडाले देखिबे दर्शक मानको भितरे से खुशी आठ वर्ष तलर खुशी केतळे आसीबो जे लता मंडल स्टेज ऊपर को आसीबे एवं से गोटे तांकर डायलॉग रे दर्शक माने पूरा खुशी जेबे पार्टी बाहरिबो सेटा आमे जानिनु मालिक मैनेजर जानिथिबे जो डेट रे पार्टी बाहरिबो प्रथम कैंप कोठी आमे जानिनु जानिबे किंतु मु आसिलेनि आठ दिन हला हमर रिहर्सल ता भितरे बोधे हजार हजार दर्शक कमिटी मेंबर बहुत खुशी मु भी निज को भाग्यवान भावुचे जे ना मते ईश्वर आशीर्वाद अच्छी आउ मैनेजर मालिक मानकर भल पाइबा अच्छी तेणु मते भूली नहांती याठू बड़ कथा कौन अच्छी भाव आम आलोचना करथले से अभिनेता सहित जे लता मंडल रही दीर्घ आठ वर्ष पर पुणि थे यात्रा पेंडाल को ओल्लाउं जितेबले पुणे जात्रा करार निष्पत्ति से हजार हजार प्रशंसक फोन कल आसूँ ना समस्त आशा रखिंट केतबले जात्रा परेषण हे एवं लता मंडल से जो दमदार डायलॉग दर्शक मैंने देखिए भुवनेश्वर कैमरा पर्सन पप्पू सह सुभाष प्रधान ओडिशा भास्कर।